ଫର୍ ପିପୁଲ୍ସ ଆସୋସିଏସନ୍ ମହିଳା ଶାଖା ତରଫରୁ ଶିଶୁ ପ୍ରତିଭା ପ୍ରତିଯୋଗିତା ପ୍ରତିବର୍ଷ ହେଉଛି। ଲୁକାୟିତ ପ୍ରତିଭା ଶିଶୁମାନଙ୍କ ଭିତରେ ଯେଉଁଟା ଅଛି ତା'ର ପରିସ୍ଫୁଟନ ହେବ ଏବଂ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ତେଣୁକରି ସେମାନଙ୍କୁ, ତାଙ୍କର ପିତାମାତାମାନଙ୍କୁ, ଅଭିଭାବକମାନଙ୍କୁ, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଆମେ ଏଇଟା ଗୋଟେ ବାର୍ଷିକ ଗୋଟେ ଅତି ଉତ୍କୃଷ୍ଟ ଧରଣର ମେଳା କରୁଛୁ, ଯାହାକୁ ଶିଶୁ ପ୍ରତିଭା ପ୍ରତିଯୋଗିତା କୁହାଯାଉଛି। ଏହାଦ୍ୱାରା ପିଲାମାନଙ୍କର ବହୁତ ଉପକାର ହେଉଛି। ଏ ସ୍ଥାନୀୟ ଅଞ୍ଚଳର ଯେତେ ସ୍କୁଲ ଅଛି ସବୁ ସ୍କୁଲର ପିଲାମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ପ୍ରାଇଜ୍ ମଧ୍ୟ ଖୁବ୍ ଭଲ ଦିଆହେଉଛି। ଏ ବର୍ଷ ପ୍ରାୟ 15-17 ହଜାର ଟଙ୍କାର ପ୍ରାଇଜ୍ ଦିଆହେଇଛି। ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏ ପ୍ରତିଭା ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ପିଲାମାନେ ବେଶ୍ ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ପିତାମାତାମାନେ ମଧ୍ୟ ଏଥିପାଇଁ ବହୁତ ଉତ୍ସାହିତ ହେଉଛି। 600 ହେଲାଣି ଆମ ଏରିଆର, ଆଉ ଏରିଆ ବାହାରର ବି ବହୁତ ପିଲା ଆସନ୍ତି। ଆଉ ବହୁତ ରକମର ଆର୍ଟ, ମ୍ୟୁଜିକ୍, ବହୁତ ରକମ ରକମର ସବୁ ହୁଏ କମ୍ପିଟିସନ୍। ଆଉ ତା ଦେହରେ ପିଲାମାନେ 2 ଦିନ ଧରିକି ଅଂଶଗ୍ରହଣ କରିଥାନ୍ତି। ଆଜି ଆମର ପ୍ରାଇଜ୍ ଦିଆହେଉଛି। ପ୍ରାଇଜ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ରହିଛି, ଆମେ କେମିତି ପିଲାମାନେ ସମସ୍ତେ ଏଠି ଏକାଠି ହୋଇକି ସେ ତାଙ୍କର ପ୍ରତିଭାର ଇଏ କରି ପ୍ରସାର କରିପାରନ୍ତୁ, ଆମେ ସେବେ ଚେଷ୍ଟା କରୁଛୁ। ଆଉ ସବୁ ପିଲାମାନଙ୍କୁ ଆମେ ଉତ୍ସାହ କରୁଛୁ ଆସିକି ଏଠି ମିଶିବା ପାଇଁ। ପ୍ରଥମେ ଆମ ପାଖରେ 100-200 ପିଲା ହେଉଥିଲେ, ବର୍ତ୍ତମାନ ବଢ଼ି ବଢ଼ି 600 ପିଲାରେ ପହଞ୍ଚିଲେଣି।